ସକାଳୁ କାମ ସାରିକି ବାରି ଟିକେ ବୁଲୁଥିଲି। ସବୁବେଳେ ବୁଲେ ମୁଁ, ମୋତେ ଭଲ ଲାଗେ ସକାଳୁ ବାରି ଗୋଟେ ଥର ବୁଲିବା ପାଇଁ। ତ କଖାରୁ ଫୁଲ ତୋଳିବାର ଥିଲା, ଭାବିଲି ଆଜି ଟିକେ ଭିଡ଼ିଓ ବନେଇଦେବି ତୋଳିବାର। ସବୁବେଳେ ତ ନେଇକି ବନଉଛି, ଆପଣମାନେ ରୋଷେଇ ଦେଖୁଥିବେ, ଆଜି ଟିକେ ତୋଳିବାର ଭିଡ଼ିଓ ବନେଇଦେବା। ତ ଗଛରେ 4ଟା କଦଳୀ ଥିଲା, ଭାବିଲି ସୋମବାର ଅଛି ତ ସାଧା କରିବାର ଅଛି, ଆଜି କଦଳୀ ନେଇ ଆସିବି ଗଛରୁ। ତାପରେ ଟିକେ ବାରି ଦେଖୁଥିଲି ଯେ କେତେ ଘାସ ହେଇଗଲାଣି, ଏବେ ସଫା କରିଥିଲୁ ପୁଣି ଘାସ ହେଇଗଲାଣି, ପୁଣି ସଫା କରିବାକୁ ପଡ଼ିବ। ହେଲେ କ'ଣ କରିବା, ବାରିରେ ତ ଖତ ଗୁଡ଼ାଏ ପଡ଼ିଛି, ତ ଜଲ୍ଦି ଜଲ୍ଦି ଘାସ ଉଠି ଯାଉଛି ଆଉ। ତାପରେ ଆସିକି ଗାଧେଇ ପାଧେଇକି ଠାକୁର ପୂଜା ସାରି ଦେଇକି ଆମେ ଦୁଇ ଭଉଣୀ ଟିକେ ତରଭୁଜ ଖାଇ ଦେଇଥିଲୁ। ତ ତରଭୁଜ ଖାଇ ଦେଇକି ରୋଷେଇବାସ ଲାଗି ପଡ଼ିଥିଲି। ଭାବିଲି ପରିବା ଗୁଡ଼ା ସଢ଼ି ଯାଉଛି, ଦେଖିଲା ବେଳକୁ ଗରମ ଯେମିତି ହେଉଛି ଫ୍ରିଜ୍ରେ ବି ପରିବା ସଢ଼ି ଯାଉଛି। ତ ଭାବିଲି ମିକ୍ସ ଭେଜ୍ ବନେଇଦେବା ସବୁ ପନିପରିବାରେ। ତ ପରିବା କଟାକଟି କରିବା ଭିତରେ ଡାଲିଟା ବି ସିଝି ଯାଇଥିଲା, ତା ଭିତରେ ମୁଁ ସବୁ ରେଡ଼ି କରିଦେଇଥିଲି। କଖାରୁ ଫୁଲ ଧୁଆଧୁଇ କରିଦେଇଥିଲି, ଅଦା ଟିକେ ଛେଚି ଦେଇଥିଲି, ଟମାଟୋ ଟିକେ କାଟି ଦେଇଥିଲି। ସାଧାରେ ବନାଉଛି, ମୋତେ ମିକ୍ସ ଭେଜ୍ଟା ସାଧାରେ ହିଁ ଭଲ, ବାସ୍ ଅଦା ଜିରା ମୁଁ ଏଇଥିରେ କରେ। ମୋତେ ପିଆଜ ରସୁଣ ଏସବୁ ପଡ଼ିଲେ ମିକ୍ସ ତରକାରୀ ଏତେ ଭଲ ଲାଗେନି। ତ ତରକାରୀ ମସଲା କଷାକଷି କରିଦେଇକି ଟିକେ ପାଣି ପିଇ ଦେଇଥିଲି, ଗରମ ଯେମିତି ହେଉଛି ଝାଳରେ ମଣିଷ ଗାଧେଇ ପଡ଼ିଲାଣି। ଆଉ ଏଠି ଟିକେ ବାମ୍ଫରେ ମୋ ହାତ ସିଝିଗଲା, ମୁଁ ଜାଣିଛି ଏଇଟା ତାତିଥିବ, ହେଲେ ମୁଁ କାହିଁକି ହାତଟା ମାରିଲି ମୁଁ ଜାଣିନି। ହଉ ଛାଡ଼, ଆମେ ଚାଲ ଏବେ ଖାଇବାରେ ଫୋକସ୍ କରିବା। ରୋଷେଇ ତ କ'ଣ କରିଥିଲି ଆପଣମାନେ ଦେଖିଥିବେ, ଭାତ ଡାଲି ମିକ୍ସ ଭେଜ୍ ଆଉ ହେଲା କଖାରୁ ଫୁଲ ପିଠଉ। ତାପରେ ଆମେ ଦୁଇ ଭଉଣୀ ବସିକି ପେଟେ ଖାଇ ଦେଇଥିଲୁ। ବାଏ।